ନମସ୍କାର। ଆଉ ଆପଣ ଆଜି ଟିକେ କ'ଣ କରୁଛନ୍ତି? ହଁ, ଏଇ ବଗିଚାରେ ଟିକେ ଫୁଲକୋବିରେ ଆଉ କିଛି ବାକି ରହିଗଲା ଗଛ, ତ କାଲି ପଡ଼ିଥିଲା ଆଉ ଟିକେ ରହିଗଲା ଅଳ୍ପ କେତେ ଗଛ, ଯେ ଟିକେ ଔଷଧ ପକେଇବି ବୋଲିକିରି ବର୍ତ୍ତମାନ ଟିକେ ସ୍ପ୍ରେ, ସନ୍ଧ୍ୟା ପର ଆସିଗଲାଣି, ସନ୍ଧ୍ୟା ପରେ ଟିକେ ସ୍ପ୍ରେ କରିଦେଲେ ସେ ଔଷଧଟା ରାତି ଯାକ ଶିଶୁରେ ବି ଭଲ କାମ କରେ, ତ ତେଣୁ ହରମୋନ୍ ଟିକେ ପକେଇବି ଆଉ। ତ ଔଷଧ ସ୍ପ୍ରେ କରିବେ, ତ ଔଷଧ ସ୍ପ୍ରେ କରିବା ପୂର୍ବରୁ ଆପଣ ପରିଚୟରେ ଦେଲେ କେମିତି କ'ଣ? ମୋ ନାମ ହେଉଛି ଗୋବର୍ଦ୍ଧନ ମହାନ୍ତ, ଗ୍ରାମ ଡିମିରମୁଣ୍ଡା, ପୋଷ୍ଟ ଅଫିସ ବି ଡିମିରମୁଣ୍ଡା, ଥାନା ସଦର, ସଦର ରାଇସୁଆଁ, ଜିଲ୍ଲା କେନ୍ଦୁଝର। ଆଚ୍ଛା, ବର୍ତ୍ତମାନ ତ ଆପଣ ପରିଚୟ ଆପଣ ଦେଇଦେଲେ ନାଇଁ କି? ଆଉ ପରିଚୟ ଦେଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖୁଛି ଆପଣ ପାଣି ମଧ୍ୟ ଢାଳି ଆରମ୍ଭ କଲେଣି, ତ ଏଠି କେମିତି କ'ଣ କରିବେ? ମାନେ କେତେ ଲିଟର ପାଣି ନେବେ, କେତେ ଔଷଧ ନେବେ? ହଁ, ଏଇଟା ଆଉ ମୋର ପାଖାପାଖି ଆଉ 200-250 ଖଣ୍ଡେ ଗଛ ରହିଯାଇଛି, ତେଣୁ ମୁଁ ଆଉ 5 ଲିଟର ଖଣ୍ଡେ ପାଣି ନେବି, ତାପରେ ଅବଶିଷ୍ଟ ସେ ଯାହା ସେଥିରେ ଖର୍ଚ୍ଚ ହେବ, ଯଦି ବଢ଼ିଗଲା ଗଛ ରହିଛି ଦୁସରା ଗଛରେ ନହେଲେ ସ୍ପ୍ରେ କରିଦେବି ଆଉ। ଦୁସରା ଗଛ କହିଲେ ଆଉ କ'ଣ ଗଛ ଅଛି? ଦୁସରା ବୋଲିଲେ ଦେଖନ୍ତୁ, ବର୍ତ୍ତମାନ ଏ ଔଷଧଟାକ ମୋର ମାନେ ବିମ୍ ଛୁଇଁରେ ବି କାମ ଦେଇପାରୁଛି, ଫୁଲ ଫଳ ସେଥିରେ ବି ହେଉଛି, ତେଣୁ ଏଇଟା ବଢ଼ିଗଲେ ଏଇଟା ତ ଭିଟାମିନ୍ଟାକ ଏଇଟା ସବୁଥିରେ ତାମାନେ କାମ ଦେଉଛି, ତେଣୁ ଯଦି ବଢ଼ିଗଲା ସେଥିରେ ମୁଁ ଲଗେଇଦେବି। ଆଚ୍ଛା ଆଚ୍ଛା, ତେଣୁ ଅଳ୍ପ ପାଣି ବର୍ତ୍ତମାନ ନେଉଛି, ମାନେ ଆପଣ ବର୍ତ୍ତମାନ 5 ଲିଟର 5 ଲିଟର ପାଣି ନେବି। ଆଚ୍ଛା, 5 ଲିଟର ଯଦି ପାଣି ନେଉଛନ୍ତି, ଏଠି ଆପଣଙ୍କର ଯେଉଁ ଲେଖିଲା କ'ଣ, ଏଇଟା ନ୍ୟୁଟ୍ରିଏକ୍ସ, ଯେଉଁ ନ୍ୟୁଟ୍ରିଏକ୍ସ ହରମୋନ୍ଟା ପ୍ରୟୋଗ କରୁଛନ୍ତି, ହଁ, ଏଇଟା କେତେ ନେବେ? ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ଡବାଟା ଆଣିଛି, ଏଇଟା 30 ml ଧରୁଛି, ବୁଝିଲେ ନା? ତ ଫୁଲଟା ଯଦି ନେଇଥାନ୍ତି ମୁଁ 30 ml ନେଇଥାନ୍ତି, ଫୁଲଟା ହେଲେ ଆପଣଙ୍କର ହେଉଛି 16 ଲିଟର। ଷୋହଳ ଲିଟର ଆଚ୍ଛା, 16 ଲିଟର ହେଲେ ଆପଣ 30 ml ନେଇଥାନ୍ତି, 30 ml ନେଇଥାନ୍ତି ନେଇଥାନ୍ତି। ଆଚ୍ଛା, ତେଣୁ 5 ଲିଟର ବର୍ତ୍ତମାନ ନେଉଛନ୍ତି, ମାନେ ଏଇଟା 5 ଲିଟର ନେଉଛି, ମାନେ ଆପଣ ତେଣୁ ମାନେ 3 ଭାଗରୁ ଭାଗେ ନେବି, ହଁ, ବୁଝିଲେ? 10 ml ନେବେ, ବାସ୍ ହଁ, 10 ml, ହଁ, 10 ml, 10 ml, 10 ml ନେବି। କାରଣ ଆପଣଙ୍କର ହେଉଛି 16 ଲିଟର, 16 ଲିଟରକୁ ଆପଣ ନେଉଛନ୍ତି 30 30, ମାନେ ଗୋଟେ ଲିଟର ପିଛା 2 ml, 2 ml ନେଉଛି, ସେ ଅନୁସାରେ 5 ଲିଟର ହେଲେ ଆପଣ 10 ml, 10 ml। ହଉ, ଆଚ୍ଛା, କେମିତି କ'ଣ କରୁଛନ୍ତି ବର୍ତ୍ତମାନ କରିକି ଦେଖାନ୍ତୁ। ହଁ, ଏଇଟା ବର୍ତ୍ତମାନ ମୁଁ ଏଇ ସ୍ପେୟାର ନେଇ ଆସିଛି, ଆଉ ସ୍ପେୟାରରେ ପାଣି ଭର୍ତ୍ତି କରିବି, ତାପରେ ଔଷଧ ଗୋଳେଇବି, ତାପରେ ସେଥିରେ ମିଶ୍ରଣ କରିବି ଆଉ ସ୍ପ୍ରେ କରିବି। ଦେଖନ୍ତୁ, ମୁଁ ଥରେ ଢାଳିଲି, ଆଉ ଏଥିରେ ଆମର ଏଇ ଯେଉଁ ଜାଲି ଅଛି, ଏଥିରେ ଜାଲି ଲାଗିଛି ମେସିନ୍ରେ, ଆଉ ହଁ, ସେ ଆଉ ପୁରା ଯାହା କିଛି ମଇଳା ଧୋଇଳା ଯାଉଛି ସେଥିରେ ଛାଣି ହେଇଯିବ, ଯାହାଫଳରେ ନଜଲ ଟିପ୍ରେ ଆଉ ଲାଗିବାର ନାହିଁ, ପାଣିଟା ଠିକ୍ ବିନ୍ଧି ହେଇକିରି ଯିବ, ଏତିକି ଦିଆଯିବ। ଏଇଟା ବର୍ତ୍ତମାନ ଏତିକି ପାଣି ମୁଁ ରଖିଲି, ମାନେ ଆପଣ ସର୍ବମୋଟ 4 ଲିଟର ଦେଲେ, 4 ଲିଟର ହଁ ହେଇଗଲା, ରହିଲା ଏଇ ଲିଟରେ ପାଣିରେ ବର୍ତ୍ତମାନ ଏଥିରେ ଟିକେ ଔଷଧ ପକେଇବି, ଏତେ ଫେଣ୍ଟିକିରି ତାପରେ ଏଠି ଗୋଡ଼େଇକିରି ପୁଣି ମିଶ୍ରିତ କରିକିରି ଢାଳିବି, ବୁଝିଲେ? ଏ ଦେଖନ୍ତୁ, 10 ml, 10 ml ହେଇଗଲା ନାଇଁ ହେଇଗଲା। ଆଚ୍ଛା, ବର୍ତ୍ତମାନ ଏଇ ଔଷଧକୁ ଏଇ ଯେଉଁ ଅଧା ଅଛି ପାଣି ଏଇଥିରେ ମୁଁ ମିଶ୍ରିତ କରିବି। ହଉ, କରନ୍ତୁ। ଆଚ୍ଛା, ଏ ବର୍ତ୍ତମାନ ତ ଢାଳିଦେଲେ, ଢାଳିଦେଲା ପରେ ୟାକୁ ଗୋଳେଇବେ କେମିତି? ଗୋଟେ କାଠି ସାହାଯ୍ୟରେ, କାଠି ସାହାଯ୍ୟରେ, ହଁ, କାଠି ସାହାଯ୍ୟରେ ଗୋଳେଇବି, ଆପଣ କାଠି ବି ଆଣିକି, କାଠି ବି ରଖିଛି, ଏଇ କାଠି ସାହାଯ୍ୟରେ ଗୋଳେଇବି। ଆଚ୍ଛା, ହାତରେ କଲେ କ୍ଷତି କ'ଣ? ନାଇଁ, ଇଏ କୀଟନାଶକ ଔଷଧ, ଇଏ ଭିଟାମିନ୍ଟା କହ ଅବଶ୍ୟ, ହେଲେ ମଧ୍ୟ ଇଏ ଯାହା ହେଲେ ବି ଗୋଟେ ପ୍ରକାର ପଏଜନ୍, ତେଣୁ ଏହାକୁ ଆମେ କାଠି ସାହାଯ୍ୟରେ ବୁଲେଇ ଦେଲେ ଆଉ ଲାଗିବାର ନାହିଁ ହାତରେ। ସୁରକ୍ଷିତ ସୁରକ୍ଷିତ ନିଜେ ସୁରକ୍ଷିତ ରହିବା ଦରକାର। ଏହାପରେ ଦେଖନ୍ତୁ, ଏଇଥିରେ ମୁଁ ଭର୍ତ୍ତି କଲି ଡ୍ରାମ୍ରେ, ୟାପରେ ବର୍ତ୍ତମାନ ଆଉ କ'ଣ କରିବେ? ବର୍ତ୍ତମାନ ଟିକେ ଏଠି ଅଧିକ ପାଣି ଅଛି, ଏ ପାଣିଟାକୁ ମିଶିଛି କି ନ ମିଶିଛି ତାକୁ ଟିକେ ପୁଣି ମୁଁ
ହଲେଇ ଦିଏ ବୁଝିଲେ ନା, ସେଟା ଆଉ କାଠି ଇଏ କରେନି ମୁଁ, ଏଇ ସେଟା ଏଇ ଇଏ ମୋର ଯନ୍ତ୍ର ସାହାଯ୍ୟରେ ନି ଏଠି ଟିକେ ମନେ ମୁଁ ଭଲ ଭାବରେ ଆଉ ଥରେ ମିଶ୍ରିତ କରିଦିଏ ବୁଝିଲେ। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଏକ ଲିଟର ପାଣିରେ କେତେ ପରିମାଣରେ ନ୍ୟୁଟ୍ରିଏକ୍ସ ହର୍ମୋନ୍ ଆବଶ୍ୟକ ହୁଏ? ଏହାର ଉତ୍ତରଟି ହେଉଛି, ଏକ ଲିଟର ପାଣିରେ 2 ମିଲିଲିଟର ନ୍ୟୁଟ୍ରିଏକ୍ସ ହର୍ମୋନ୍ ଦରକାର ହୁଏ। ଇଏ ଦେଖନ୍ତୁ ବର୍ତ୍ତମାନ ମିଶ୍ରିତ ହେଇଗଲା, ଆଉ ବର୍ତ୍ତମାନ ମିଶ୍ରିତ ହେଇସାରିଲା ବାଦରେ ମୁଁ ଏହାକୁ ବର୍ତ୍ତମାନ ଗଛରେ ପକେଇବା ଆଉ। ଇଏ ଦେଖନ୍ତୁ ବର୍ତ୍ତମାନ ମୁଁ ସ୍ପ୍ରେ କରୁଛି ଔଷଧ। ଆଚ୍ଛା, ଆପଣ ତ ସ୍ପ୍ରେଟା କରୁଛନ୍ତି, ଏଇଟା କେମିତି କ'ଣ କରୁଛନ୍ତି? ମାନେ କିଛି ଦିଗ ଯେମିତି ପବନର ଗତିବିଧି ଅଛି? ହଁ ହଁ ହଁ, ସେଇଭଳିଆ କରୁଛନ୍ତି, ଗତିବିଧି ଅଛି ନା ଆଉ, ତା ବିପରୀତ ଯେଉଁ ପବନ ଯୁଆଡ଼ୁ ଆସୁଛି ତାର ବିପରୀତ ଦିଗରୁ ଟିକେ ମାରିବା ପାଇଁ ହୁଏ ଆଉ, ନହେଲେ ମାନେ ଏଇ ଗୋଡ଼ ଦେହ ହାତ ଚାରିଆଡ଼େ ଉଡ଼ି ଆସିବ, ସେଥିପାଇଁ ତା ବିପରୀତ ଦିଗକୁ କରିକିରି ମରାଯାଏ ଆଉ। ସେଟା ତ ସେୟା ମୁଁ ଦେଖୁଛି ଆପଣ ସେମିତି କରୁଛନ୍ତି, ତ ତଥାପି ଆପଣ ଗୋଟେ ନାଲି ଗାମୁଛାଟା ବାନ୍ଧିଛନ୍ତି, କ'ଣ ପାଇଁ ସେଟା? କ'ଣ ପାଇଁ ସେଟା? ବାଇ ଚାନ୍ସ କଥା ମାନେ ମାରୁ ମାରୁ ବି ମାନେ କେତେ ବଡ଼ ପବନ କୁଆଡ଼ୁ ବୁଲେଇବ କି କ'ଣ, ଆଉ ଆଖି କାନରେ ମାନେ ନାକରେ ପଶିଯିବ, ତେଣୁ ନିଜେ ନିଜର ସତର୍କତା ସବୁବେଳେ ଟିକେ ରହିବା ପାଇଁ ପଡ଼ିବ। ଆଚ୍ଛା ହଉ ଠିକ୍ ଅଛି। ଏଇ ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍ପ୍ରେ ହେଉଛି ଏଇ ପାଣିଟା ପୁରା ଶିଶିର ପରି ମାନେ ରାତି ଯାକ ପୁରା ରହିଯିବ ବୁଝିଲେ କି, କିନ୍ତୁ ଦିନବେଳେ ହେଲେ କ'ଣ ହୁଏ, ମାରୁ ମାରୁ ସିଏ ଛାଇଁକିରି ମାନେ ଖସିକିରି ପଡ଼ିଯିବ, ଆଉ ତା ସହିତ ସିଏ ଖରାରେ ବି ଉଡ଼ିଯିବ, କିନ୍ତୁ ଇନେ ବର୍ତ୍ତମାନ ଆଉ ଉଡ଼ିବାର ନାହିଁ। ସନ୍ଧ୍ୟା ପରେ ଔଷଧ ପକେଇବ, କେତେବେଳେ ଇଏ ଯେଉଁ ଔଷଧଟା ଦେଲ ଇଏ ପୁରା ତା ନାଁ ତ ଔଷଧ, ଇଏ ଔଷଧ ପରି ହିଁ କାମ ବି କରିବ ଆଉ। ଆପଣମାନେ ମନ ଦେଇ ଶୁଣନ୍ତୁ ଏବେକାର ପ୍ରଶ୍ନ, ଫୁଲକୋବିରେ ହର୍ମୋନ୍ ପ୍ରୟୋଗ କଲାବେଳେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର? ଏବେ ଏହାର ଉତ୍ତରଟିକୁ ଶୁଣନ୍ତୁ, ଫୁଲକୋବିରେ ହର୍ମୋନ୍ ପ୍ରୟୋଗ କଲାବେଳେ ପ୍ରଥମତଃ ପବନର ବିପରୀତ ଦିଗରୁ ସ୍ପ୍ରେ କରିବା, ଦ୍ୱିତୀୟତଃ ଆଖି ନାକ ପାଟି ଆଦିରେ ନ ପଶିବା ପାଇଁ ସତର୍କତା ରହିବା, ଏହିସବୁ ସାବଧାନତା ଅବଲମ୍ବନ କରିବା ଦରକାର। ଆଚ୍ଛା, ଆପଣ ଏଇ ଯେଉଁ ହର୍ମୋନ୍ଟା ସ୍ପ୍ରେ କଲେ ନାଇଁ, ଏଇ ସ୍ପ୍ରେ କରିବାର ଗୋଟେ ଟାଇମ୍ ଟେବୁଲ୍ ନିଶ୍ଚୟ ଥିବ? ନିଶ୍ଚୟ ଅଛି। କେଉଁ ସମୟରେ ଆପଣ ସେଇଟା ଦେଖନ୍ତୁ, ଏଇ ଯେଉଁ ଆମର ଏଇ କୋବିଟା ବୁଝିଲେ କି, ଆଚ୍ଛା 20ରୁ 22 ଦିନ ଭିତରେ ଆମେ ମାଟି ଉଠେଇଦେଲୁ ବୁଝିଲେ, ସୁବିଧା ହେବ ବୋଲିକିରି। ତାପରେ ଆମେ ତ କୀଟନାଶକ ସେ ମାଟି ଟେକିବା ଭିତରେ ଦୁଇଥର ସ୍ପ୍ରେ କରିଥାଉ ବୁଝିଲ, ଆଉ ହର୍ମୋନ୍ଟା ମାଟି ଉଠେଇକିରି ଗୋଟେ ପଟାଣ ପାଣି ଦିଆଯିବ, ତାପରେ ସେଇ ପାଣିଟା ଶୁଖି ଆସୁଥିବ, ତା ଭିତରେ ହର୍ମୋନ୍ଟା ସେଇଠୁ ପୁରା ଶୁଖି ନଥିବ, ଓଦା ଥିବ, ସେଇ ଭିତରୁ ଆମେ ହର୍ମୋନ୍ ସ୍ପ୍ରେ କରୁ, ଯାହାଫଳରେ ଫୁଟିବା ପର୍ଯ୍ୟନ୍ତର ମାନେ 3ରୁ 4 ଥର ସ୍ପ୍ରେ ହେବ। ଯା ହଉ, ଆପଣ ବିଭିନ୍ନ ପ୍ରକାର କିସମକୁ ନେଇକି ଆଉ ଏଇ ଯେଉଁ ଆପଣ ଶୀତଦିନିଆ ଚାଷଟା କରିଛନ୍ତି, ଦେଖୁଛୁ ଆମେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ଆମେ ଚେଷ୍ଟା କରୁଛୁ, ଆଉ କରିବୁ ମଧ୍ୟ, ନିଶ୍ଚିତ ଲୋକଙ୍କୁ ଆମେ ଜଣେଇବୁ ଯେ ଏଇଭଳିଆ ଯଦି ଚାଷଟା ଆମେ କରିବା ତାହେଲେ ଆମେ 2 ପଇସା ପାଇପାରିବା, ଆଉ 2 ପଇସା ଆମର ଖର୍ଚ୍ଚରୁ ମଧ୍ୟ ବଞ୍ଚିପାରିବ। ତ ବର୍ତ୍ତମାନ ଆପଣ ଆମର ଯେଉଁ ଚାଷୀ ଭାଇମାନେ ରହିଲେ, ଯେଉଁମାନେ କି ହେଉଛନ୍ତି ଆମର କ'ଣ ବ୍ୟବସାୟିକ ବୃତ୍ତିରେ ହେଉ କିମ୍ବା ନିଜର ଯେଉଁ ଆମର ଘର ଚଳଣି ପାଇଁ ଯେଉଁ ଚାଷ କରୁଛନ୍ତି, ଟିକିଏ ଅଧେ ଚାଷ କରୁଛନ୍ତି, ତାଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦିଅନ୍ତୁ। ଚାଷୀଙ୍କ ବିଷୟରେ ଯେଉଁ କହିଲେ ବାର୍ତ୍ତା ଦେବା ପାଇଁ, ପ୍ରକୃତରେ ଚାଷୀମାନେ ଯେଉଁ ଚାଷୀ ଭାଇମାନେ ବି କରୁଛନ୍ତି, ଅଳ୍ପ କରନ୍ତୁ ବେଶୀ କରନ୍ତୁ, ଆଉ ତାଙ୍କ ନିଜର ଜାଗା ଅନୁସାରେ ତ ନିହାତି କରିବେ, ତ ଜାଗା ଅନୁସାରେ ନେଇକିରି ପ୍ରକୃତରେ ଯଦି ପ୍ରତ୍ୟେକ ଚାଷୀ
ଏଇ ଯୋଉ ମୋର ପ୍ଲଟ ଟିକୁ ଦେଖିଲେ ବା ଚାରିପାର୍ଶ୍ୱରେ ଦେଖିଲେ ଆଜି ଫୁଲ ଗଛ କି ଏମିତି ରହିଛି, ଏମିତି ଯଦି ପ୍ରୋସେସରେ ପ୍ରତ୍ୟେକ ଚାଷୀ ତାମାନେ କୋବି ଲଗେଇବାରୁ 20-25 ଦିନ ଭିତରେ ତାମାନେ ଧର କୋବି ଚାରା ରୋପଣ କରିବାରୁ ଆମର 5ରୁ 4ରୁ 5 ଭିତରେ ମାନେ ଖୋସା ସାର ଦେଉଛୁ, ବୁଝିଲେ କି? ତାପରେ 15ରୁ 20 ଦିନ ଆସିଲା ବେଳକୁ ନିହାତି ମାନେ 15 ଦିନ ଭିତରେ କୁଡ଼ା ଖୋସା ହେଇଯାଉଛି, 20 ଦିନ ଭିତରକୁ ପୁଣି ଆଉ ଥରେ ସାର ତାମାନେ ଲଗେଇବାର ହେଉଛି, ଦ୍ୱିତୀୟ ଥର ସାର, ତାପରେ ପାଣି ମଡ଼ା ଆରମ୍ଭ ହେଉଛି, ବୁଝିଲେ କି? ଏହିପରି ପ୍ରୋସେସରେ ଯଦି ଚାଷୀମାନେ ପ୍ରକୃତରେ ସମସ୍ତେ ହିଁ ମାନେ ଚାଷର 2 ପଇସା କେମିତି ଆମେ ପାଇବା, ନିଜର ପ୍ରତିପୋଷଣ କେମିତି ହେଇପାରିବା, କି ଆଜି 2 ପଇସା କେମିତି ରୋଜଗାର ହେଇପାରିବା, ଏଇ ଯେଉଁ ମୁଁ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ ହରମୋନ୍ ଆଜି ସ୍ପ୍ରେ କରିକିରି, ବୁଝିଲେ, ଏହିପରି ସମସ୍ତେ ଯଦି ଠିକ୍ ଟାଇମ୍ରେ ମାନେ 2ରୁ 3 ଥର ଯଦି ଏମିତି ଔଷଧ ହରମୋନ୍ ସ୍ପ୍ରେ କରନ୍ତି, ଯେକୌଣସି ବଜାରରେ ଆମର ବହୁତ ପ୍ରକାର ହରମୋନ୍ ମିଳୁଛି, ତ ଯାହା ବି ହରମୋନ୍ ଗୋଟେ ଆଣିକରି ଯଦି ସ୍ପ୍ରେ କରନ୍ତି ତାହେଲେ ନିଶ୍ଚୟ ଫୁଲଟା ବି ଆପଣଙ୍କର ଫ୍ରେଶ୍ ଆସିବ, ଗଛ ବି ଠିକ୍ ସବୁଜ ସତେଜ ରହିବ, ଇଆରେ ପତ୍ର ବି ମାନେ ଲୋକଙ୍କର ବିକ୍ରି କରିବା ପାଇଁ ଗଲେ ବି ଚାହିଦା ରହିବ, ସେମାନେ ଯାହାଫଳରେ 2 ପଇସା ନିହାତି ପାଇପାରିବେ। ତେଣୁ ପ୍ରତ୍ୟେକ ଚାଷୀ ଭାଇକୁ ମୋର ଅନୁରୋଧ, ଯଦି ସେମାନେ ଏଇରକମ ପ୍ରୋସେସ୍ ଅନୁସାରେ ତାମାନେ ଠିକ୍ ସମୟରେ ଔଷଧ ସ୍ପ୍ରେ କରିବେ, ଆଉ କୀଟନାଶକ ଔଷଧ ସ୍ପ୍ରେ କରିବେ, ହରମୋନ୍ ସ୍ପ୍ରେ କରିବେ, ତାହେଲେ ନିଶ୍ଚୟ ସେମାନେ ମାନେ ତାଙ୍କର ମାନେ ଜିନିଷ ବି ଠିକ୍ ଭାବରେ ହେଇପାରିବ, ପ୍ଲସ୍ ମାନେ 2 ପଇସା ସହଜରେ ବି ଆର୍ଥିକ ଉପାର୍ଜନ ହେଇପାରିବ। ଯାହା ହଉ, ଆଜି ଆପଣ କେମିତି ହରମୋନ୍ ସ୍ପ୍ରେ କଲେ ତାହାଙ୍କୁ କହିବା ସହିତ କରିକି ମଧ୍ୟ ଦେଖେଇଲେ, ଆଉ ସେଥିପାଇଁ ଆପଣଙ୍କୁ ଆମ ତରଫରୁ ଆମ ବହୁତ ବହୁତ ଧନ୍ୟବାଦ ରହୁଛି, ନମସ୍କାର।